ଐତିହ୍ୟନଗରୀ ରେ ମିଛ ପର୍ଯ୍ୟଟନ ବିକାଶ କୁମାରେ ଶ୍ରୀକ୍ଷେତ୍ର ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ବେଳାଭୂମିକୁ ଟଙ୍କା ଲୁଟ୍ର ମାଧ୍ୟମ କରିଥିଲେ ବିଜେଡି ସରକାର। ବେଳାଭୂମି ବିକାଶ ନାଁରେ କୋଟି କୋଟି ଟଙ୍କା ସୁହା, କାମ ସରିନି, ଉଜୁଡ଼ି ଗଲାଣି ବିକାଶର ନକ୍ସା, ଭାଙ୍ଗି ଗଲାଣି ୱାଚ୍ ଟାୱାର ଇକୋ ଚେୟାର, ଉପୁଡ଼ି ଗଲାଣି ରଙ୍ଗୀନ ବାଉଁଶ ବାଡ଼, ଛାର ଖାର ବେଳାଭୂମି ପାଲଟି ଗଲାଣି ଡମ୍ପିଙ୍ଗ ୟାର୍ଡ, ଉନ୍ନତିକରଣ ନାଁରେ ପାଣିରେ ପଡ଼ିଲା 129 କୋଟିର ରାଜସ୍ୱ। ପର୍ଯ୍ୟଟନର ବିକାଶ ନାଁରେ କେମିତି ମିଛ ପ୍ରଚାର କରୁଥିଲେ ବିଜେଡି ସରକାର, ଏ ଚିତ୍ର ହେଉଛି ତାର ପ୍ରମାଣ। ବେଳାଭୂମି ଉନ୍ନୟନ ନାଁରେ କେମିତି କୋଟି କୋଟି ଟଙ୍କାର ହରିଲୁଟ୍ କରିଥିଲେ ବିଜେଡି ନେତା ଓ ଠିକାଦାର, ଏ ଚିତ୍ର ହେଉଛି ତାର ପ୍ରମାଣ। ଯେଉଁ ବେଳାଭୂମିରେ ବିକାଶ ଓ ସୌନ୍ଦର୍ଯ୍ୟକରଣ ନାଁରେ ସରକାରୀ ତହବିଲରୁ 100 କୋଟିରୁ ଅଧିକ ଟଙ୍କା ଉଠିଛି, ସେଠାକାର ଚିତ୍ର ଦେଖନ୍ତୁ। କୌଣସି ଗୋଟିଏ ପ୍ରପର କାର୍ଯ୍ୟକ୍ଷମ ନାହିଁ, ଏବଂ ରାତିରେ ସେଠାରେ କ'ଣ ଘଟୁଛି ନା ଇଲିଗାଲ ମଦ ସେଠି ପିଉଛନ୍ତି, ଲୋକଙ୍କୁ ଖରାପ ବ୍ୟବହାର କରାଯାଉଛି, ଆପଣଙ୍କର ଚେନ୍ ସ୍ନାଚିଂ ହେଉଛି, ଏବଂ ଗୋଟେ ଗୋଟେ ଯାତ୍ରୀ ଏଠାରେ ଆସିକି ହରିଲୁଟ୍ ବା ଲୁଟ୍ ହେଇକି ଏଠାରେ ଯାଉଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବାର ସମୟ ଆସି ପହଞ୍ଚିଛି। ଇଏ ଶ୍ରୀକ୍ଷେତ୍ରର ବେଳାଭୂମି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ପୁରୀ ସୋନାଭ ବେଳାଭୂମିକୁ ଅଧିକ ଆକର୍ଷିତ କରିବାକୁ ଅଭଡ଼ା ଯୋଜନାରେ ବିଜେଡି ସରକାର କରୁଥିଲେ ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ। ବ୍ୟବରାଦ ଥିଲା 129 କୋଟି 11 ଲକ୍ଷ ଟଙ୍କା। ଆଚାର୍ଯ୍ୟ ହରିହର ଛକରୁ ଜାତୀୟ ରାଜପଥ 316 ଯାଏଁ 4.5 କିଲୋମିଟର ରାସ୍ତାର ଉନ୍ନତିକରଣ ସହ 662 କିଓସ, 12 କଣ୍ଟ୍ରୋଲ ରୁମ୍ ଓ 76 ବାୟୋ ଟଏଲେଟ୍, ଏଣ୍ଟ୍ରି ପ୍ଲାଜା, 3 ମିଟର ୱାକ୍ୱେ ନିର୍ମାଣ, ଷ୍ଟ୍ରିଟ୍ ଫର୍ଣ୍ଣିଚର ଇନଷ୍ଟଲେସନ୍ ପାଇଁ ଯୋଜନା ଥିଲା। ଭାସମାନ ଜେଟି ସମେତ ୱାଟର ସ୍ପୋର୍ଟସର ବ୍ୟବସ୍ଥା କରିବା ଏବଂ ଉଚ୍ଚ ଜୁଆରରୁ ପବ୍ଲିକ୍ ଆସେଟ୍କୁ ସୁରକ୍ଷା ଦେବା ପାଇଁ ବି ଯୋଜନା ରହିଥିଲା। ଚଳିତ ବର୍ଷ ଜୁନ୍ରେ ପ୍ରକଳ୍ପ ସରିବା କଥା, କିନ୍ତୁ ଏଯାଏଁ 50% କାମ ବି ହୋଇନାହିଁ। ଅନ୍ୟପଟେ ନିର୍ମାଣ ହୋଇଥିବା 100ରୁ ଅଧିକ କ୍ୟୁଓସ୍ ଏବେ ଖତ ଖାଉଛି। ୱାଚ୍ ଟାୱାରରେ ଚଢ଼ି ପର୍ଯ୍ୟଟକ ବେଳାଭୂମି ସୌନ୍ଦର୍ଯ୍ୟ ଦେଖିବା ଆଗରୁ ଛାତ ଓ ମୂଳଦୁଆ ବିପଜ୍ଜନକ ସ୍ଥିତିରେ ପହଞ୍ଚିଲାଣି। ବାଉଁଶ ନିର୍ମିତ ଇକୋ ଚେୟାର ବି ନଷ୍ଟ ହେଲାଣି। ଷ୍ଟ୍ରଲିଂଠାରୁ ଦିଗବାରେଣୀ ପର୍ଯ୍ୟନ୍ତ ଝାଉଁବଣର ଯୋଜନା ହୋଇଥିବା ବେଳେ ତାହା ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବି ହୋଇପାରିନାହିଁ। ଝାଉଁବଣର ସୁରକ୍ଷା ପାଇଁ ହୋଇଥିବା ରଙ୍ଗୀନ ବାଉଁଶ ବାଡ଼ ବି ଶୋଇପଡ଼ିଲାଣି। ଅନ୍ୟପଟେ କୁଢ଼କୁଢ଼ ଆବର୍ଜନାରେ ଭର୍ତ୍ତି ହୋଇ ବେଳାଭୂମି ପାଲଟିଲାଣି ଡମ୍ପିଙ୍ଗ ୟାର୍ଡ। ସରକାରଙ୍କ ଯାହା ପ୍ରଗତି ହେଉଥିଲା, କାଗଜ କଲମ ହେଉଥିଲା, ପ୍ରଚାରରେ ହେଉଥିଲା, ବାସ୍ତବରେ ଅତି ନିମ୍ନମାନର କାର୍ଯ୍ୟ କରାଯାଇ ରଙ୍ଗ ବୋଳି ଦିଆଯାଇ ଲୋକଙ୍କୁ ଯେଉଁ ଭୁଆଁ ବୋଲି ଦିଆଯାଉଥିଲା, ଦୀର୍ଘଦିନ ଅତିକ୍ରାନ୍ତ ହୋଇନଥିଲେ ମଧ୍ୟ ତାହା ନଷ୍ଟ ହୋଇସାରିଛି। ଏବଂ ବର୍ତ୍ତମାନ କେଉଁଠି ଯାହା କରାଯାଇଥିଲା ଖୋଜିଲେ ତାର ମଧ୍ୟ ପତା ମିଳିବ ନାହିଁ। ଜଗନ୍ନାଥ ମନ୍ଦିର ପରେ କେବଳ ବେଳାଭୂମିକୁ ଅନେକରି ପର୍ଯ୍ୟଟକମାନେ ଏଠିକୁ ଆସନ୍ତି। ବିସ୍ତୀର୍ଣ୍ଣ ବାଲୁକା ରାଶି ଆଜି କୂଅ ଅବସ୍ଥା ହେଇଛି। ସେ ଯେଉଁ ତିଆରି କଲେ ୱାଚ୍ ଟାୱାର, ତମର ଯେଉଁ ସୁରକ୍ଷା ଦେବା ପାଇଁ ଝାଉଁ ଗଛ ଲାଗିଲା, ଝାଉଁ ଗଛକୁ ପାଇଁ ଯେଉଁ ରଙ୍ଗୀନ ବାଡ଼ ଲାଗିଲା, ବାକି ଯେଉଁ ଇକୋ ଚେୟାର ପଡ଼ିବ, ଇଏ ସବୁ କିଛି ହେଇନି। ବର୍ତ୍ତମାନ ସିଏ ଆସ୍ତେ ଆସ୍ତେ ଅବକ୍ଷୟ ହେବାକୁ ଲାଗିଲାଣି। ଦେଖାଯାଉଛି ଯେ ଆହୁରି ମରାମତି ଦରକାର ସେ ଯେଉଁ, କାରଣ ବାଡ଼ଗୁଡ଼ା ଭାଙ୍ଗିଗଲାଣି। ଡେଫିନେଟଲି ଆମେ କନ୍ସର୍ନ ଯେ ଡିପାର୍ଟମେଣ୍ଟ ଅଛି, ଓବିସିସି ହଉ କିମ୍ବା ଆମର ଯେଉଁ ବି ବିଭାଗ ଦ୍ୱାରା ସେଇଟା ଏକ୍ଜିକ୍ୟୁଟ୍ ହେଇଛି, ଡେଫିନେଟଲି ଆମେ ତାକୁ ଭେରିଫାଏ କରିବୁ। ଯଦି କିଛି ତ୍ରୁଟି ଅଛି କ୍ୱାଲିଟିରେ ଆକ୍ସନ୍ ନିଆଯିବ। ବଟ୍ ଯଦି ଗୋଟେ ନ୍ୟାଚୁରାଲ ଆମର ଯାହା ଟାଇମ୍ ପିରିୟଡ଼ରେ ଯଦି ହେଇଥିବ ତାକୁ ପୁନର୍ବାର କରିବା ପାଇଁ ଆମକୁ ମାନେ ପୁନର୍ବାର ତାକୁ ସାଙ୍କ୍ସନ୍ ନେଇକି ସେ କାର୍ଯ୍ୟଟି କରାଯିବ। 100 କୋଟିରୁ ଅଧିକ ସରକାରୀ ଟଙ୍କାରେ ବେଳାଭୂମିର କି ବିକାଶ ହେଲା, କିଏ ଟଙ୍କା ଖାଇଲା, ସେ ନେଇ ତଦନ୍ତର ରହିଛି ଆବଶ୍ୟକତା। ପର୍ଯ୍ୟଟନର ବିକାଶ ନାଁରେ ସୋନାଭ ବେଳାଭୂମିକୁ ଛାରଖାର କରିଥିବା ନେତା ଓ ଠିକାଦାରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଜରୁରୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।